ଦରକାର ନାହିଁ। ତମେ ଏବେ ଏଠୁ ଯାଅ। ତମ ସାଙ୍ଗରେ ମୋର କଥା ହବାର ନାହିଁ। ମୋ ବୋଉ କହିଛି, ମୁଁ ଆଉ ତମ ପାଖକୁ ଜମା ପାଠ ପଢିବାକୁ ଯିବିନି। ମାଉସୀ, ତମେ ଏ କଥା କହୁଛ? ନାଇଁ ନାଇଁ, ମୁଁ କହିନି ମ। ଲୋ ବୋଉ, ତୁ ପ୍ରାୟ ଏଇନେ କହୁଥିଲୁ, ଏଇନେ ପୁଣି ମିଛ କହୁଛୁ। ଆଉ ଏଇନେ କଣ ତୁ ମୋ ପାଠ ପଢିବାକୁ ଯିବିନି? ହଇରେ ମୂର୍ଖ, ତୁ ଯଦି ଏ ଦିଦି ପାଖରୁ ଦି ଅକ୍ଷର ପାଠ ପଢିନଥାନ୍ତୁ, ତୁ କଣ ସେଠୁ କାଇଦା କରି ପଳେଇ ଆସିଥାନ୍ତୁ? ଦିଦି, ଦିଦି ମୋ, ମୁଁ କହୁଛି, ମୋ ପୁଅ ଅନନ୍ତା ଆଜିଠୁ ତମ ପାଖକୁ ପାଠ ପଢିବାକୁ ଯିବ। ଆରେ ଛାଡ଼ ମତେ। ମତେ ନା, ମତେ ଭାରି ଲାଜ ମାଡୁଛି। ଲାଜ ଏବେ ଲାଗୁଛି ନା ଆଗରୁ ଲାଗୁଥିଲା? ମୁଁ ତୋର କିଛି କଥା ଶୁଣିବିନି। ଏଇ ଚାଲ, ମୋ ସହିତ ପାଠ ପଢିବୁ, ଚାଲ। ମୁଁ ଯିବି ଯେ, ହେଲେ ଏକା ବସି ପାଠ ପଢିବିନି। ଆଉ? ସବୁ ପିଲାମାନେ ଯୋଉଠି ବସି ପାଠ ପଢନ୍ତି, ମୁଁ ବି ସେଇଠି ବସି ପାଠ ପଢିବି। କାହିଁକି? କାହିଁକି ନା